ମାଣ୍ଡିଆ ଆମ ଦେହ ପାଇଁ କେତେ ଯେ ଉପକାରୀ, ସେ କଥା ଆମେ ଅଳ୍ପ ବହୁତେ ସମସ୍ତେ ଜାଣିଛନ୍ତି। ମାଣ୍ଡିଆରେ ପ୍ରଚୁର ପରିମାଣର fibre, vitamin A, B, phosphorus, calcium, iron ଓ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯେଉଁଥିପାଇଁ କି ଏହା ଡାଇବେଟିସ୍ ଆଉ ହାଇ ବ୍ଲଡ୍ ପ୍ରେସର ରୋଗୀଙ୍କ ପାଇଁ ବରଦାନ ସଦୃଶ୍ୟ। ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଷ୍ଟ ରହିବ। ଆଜି ଆମେ ବନେଇବା ଏକଦମ ଜାଲିଦାର ନରମ ନରମ ମାଣ୍ଡିଆ ଚକୁଳି। ଆଉ ଏଇ ଚକୁଳି ସହିତ ଖାଇବା ପାଇଁ ଆମେ ବନେଇବା ଅମୃତଭଣ୍ଡା ମସୁର ଡାଲିର ସୁଆଦିଆ ତରକାରୀ। ଯଦି ଆପଣମାନେ ଏଇଭଳି କଅଁଳିଆ କଅଁଳିଆ ମାଣ୍ଡିଆ ଚକୁଳି ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ମସୁର ଡାଲି ଅମୃତଭଣ୍ଡାର ତରକାରୀ ବନେଇ ନେବା। ତ ଏଇଠି ମୁଁ 500 ଗ୍ରାମର କଞ୍ଚା ଅମୃତଭଣ୍ଡା ନେଇଛି। ତ ଅମୃତଭଣ୍ଡାକୁ ଚୋପା ବାହାର କରିକି ଏଇଭଳି ମିଡ଼ିୟମ୍ ପିସେସରେ କାଟିକି ଧୋଇକି ରଖିଛି। ଆଉ ଏହା ସହିତ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ। ଆଳୁର ଚୋପାକୁ ବାହାର କରିକି ଯେମିତି ମୁଁ ଅମୃତଭଣ୍ଡା କାଟିଛି, ସେଇଭଳି ଆଳୁକୁ କାଟିକି ଧୋଇକି ରଖିଛି। ଆଳୁ ଏଠି ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଏହା ଛଡ଼ା ଆମକୁ ଦରକାର ହେବ ମସୁର ଡାଲି। ଏଇଠି ମୁଁ 150 ଗ୍ରାମର ମସୁର ଡାଲି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ କମ୍ କରିକି ମଧ୍ୟ ମସୁର ଡାଲି ଏଠି ନେଇପାରିବେ। ତ ମସୁର ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ଏଠି ମୁଁ ବତୁରେଇକି ରଖିଛି। ମସୁର ଡାଲି ଟିକେ ବତୁରେଇ ଦେଲେ ତରକାରୀ ବହୁତ ଜଲ୍ଦି ବନିଯାଇଥାଏ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲଟି ଏଠି ଆମର ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, ଦୁଇରୁ ତିନିଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଇଦେବା। କିଛି ସେକେଣ୍ଡ ପାଇଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଫୁଟଣ ଫୁଟିଗଲା ପରେ ଆମେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ପିଆଜ। ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ ପିଆଜକୁ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ଏଠି ଆମେ ଆଡ଼୍ କରିବା। ତା ସହିତ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡା ଆଳୁକୁ ପିଆଜ ସହିତ ଭାଜି ନେବା। ଏଇଠି ଆମେ ଅମୃତଭଣ୍ଡା ଆଳୁକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା, ଯେଉଁଥିପାଇଁ କି ଏଥିରେ ଭଲ କଲର୍ ଟିକେ ଆସିଯିବ, ତା ସହିତ ଅମୃତଭଣ୍ଡା ଆଳୁ ଆମର ହାଲକା ସିଝି ବି ଯିବ। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ଅମୃତଭଣ୍ଡା ଆଳୁରେ ହାଲକା ଟିକେ କଲର୍ ଆସିବା ସହିତ ଆଳୁ ଅମୃତଭଣ୍ଡା ହାଲକା ସିଝି ବି ଯାଇଛି। ଏଇ ଷ୍ଟେଜ୍ରେ ଆମେ ବତୁରେଇ ରଖିଥିବା ମସୁର ଡାଲିକୁ ଦେଇଦେବା। ଗୋଳେଇ ନେବା ଭଲ ଭାବରେ। ଧ୍ୟାନ ରଖନ୍ତୁ, ଆପଣମାନେ ମସୁର ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେବେ, ତାହେଲେ ଆପଣଙ୍କୁ ତରକାରୀ ବନେଇବା ପାଇଁ ସୁବିଧା ହେବ। ତ ଏବେ ମୁଁ ଏଥିରେ ଦେଇଦେଉଛି ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ଟମାଟୋ। ତା ସହିତ ଗୋଟେ ବଡ଼ ଚାମଚ ଦେଇଛି ଅଦା ରସୁଣ ବଟା। ଆଉ ଏଠି ଆମେ କିଛି ଗୁଣ୍ଡ ମସଲା ବି ଆଡ଼୍ କରିବା, ଯେଉଁଥିରେ କି ମୁଁ ଅଧା ଚାମଚର ଲଙ୍କା ଗୁଣ୍ଡ ନେଇଛି। ଆଉ ଏହା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ସେଇ ମିଡ଼ିୟମ୍ରେ ହିଁ ଥିବ। ଆଉ ଆକୁ ଗୋଳେଇକି ଆମେ 1ରୁ 2 ମିନିଟ୍ ଏଇଭଳି ଭାଜି ନେବା। ଯେତେବେଳେ ସବୁ ଜିନିଷ ହାଲକା ଟିକେ ଭାଜି ହେଇଯିବ, ଆମେ ଆଡ଼୍ କରିବା ପାଣି। ଏଠି ମୁଁ 3 କପ୍ ଦେଇଛି ପାଣି। ଆପଣମାନେ କେତେ ପତଳା ମୋଟା ରଖିବେ ତରକାରୀ, ସେଇ ହିସାବରେ ପାଣି ବ୍ୟବହାର କରିବେ। ଏମିତିରେ ଆମର ଡାଲି ବି ସିଝିଗଲା ପରେ ଟିକେ ବହଳିଆ ହେଇଥାଏ, ତା ସହିତ ଅମୃତଭଣ୍ଡା ଆଳୁ ବି ସିଝିବାର ଅଛି। ତ ଦେଖିକି ଆପଣମାନେ ପାଣି ଦେବେ। ପାଣି ଦେଇକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ତରକାରୀକୁ ଫୁଟେଇବା। ଯେତେବେଳେ ଫୁଟିଯିବ ଗୋଟେ ଥର, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଏହାକୁ କଭର୍ କରିକି ସିଝେଇବା ପାଇଁ ଛାଡ଼ିବା। ସେଇ ପର୍ଯ୍ୟନ୍ତ ସିଝେଇବା, ଯେଉଁ ପର୍ଯ୍ୟନ୍ତ କି ଆମର ଡାଲି ଅମୃତଭଣ୍ଡା ଆଳୁ ଭଲରେ ସିଝି ନ ଯାଇଛି। ଏଇଠି ପାଖାପାଖି 20 ମିନିଟ୍ ହେଇଗଲାଣି ତରକାରୀ ସିଝିବାର। ଏବେ ମୁଁ ଲିଡ୍ ବାହାର କରିନେଇଛି। ଆଉ ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି ତରକାରୀ। ଆଉ ଏହା ସହିତ ଡାଲି ଆମର ସିଝିକି ମିଶିଲା ଭଳି ହେଇଗଲାଣି ଆଉ ଗାଢ଼ା ବି ହେଇଯାଇଛି। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ବହଳିଆ ଲାଗୁଥିବ ତରକାରୀ, ଗରମ ପାଣି କରିକି ଏଠି ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଭଳି ସବୁ ଜିନିଷ ସିଝିଗଲା ପରେ ଆମେ ଲାଷ୍ଟରେ ଦେବା କଟା ହେଇଥିବା କଞ୍ଚା ଲଙ୍କା ଆଉ ତା ସହିତ ଅଧା ଛୋଟ ଚାମଚର ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର ବି ଆଡ଼୍ କରିବା। ଗୋଳେଇ ନେବା ଭଲ ଭାବରେ ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ ଗୋଟେ ମିନିଟ୍ ପାଇଁ ତରକାରୀକୁ ଫୁଟେଇ ନେବା। ଆଉ ତରକାରୀ ଫୁଟିଗଲା ପରେ ରେଡ଼ି ହେଇଯିବ ଏଇଠି ଆମର ଅମୃତଭଣ୍ଡା ମସୁର ଡାଲିର ଏ ଟେଷ୍ଟି ତରକାରୀ। ଆଉ ଏଇଠି ତରକାରୀର ଫାଇନାଲ୍ କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଏଇଠି ମୁଁ ତରକାରୀକୁ ଅତ୍ୟଧିକ ମୋଟା ବା ବେଶୀ ପତଳା ବି କରିନି, ମିଡ଼ିୟମ୍ ରଖିଛି। ମୁଁ ଯେମିତିକି କହିଥିଲି, ଯଦି ଆପଣଙ୍କୁ ମୋଟା ଲାଗୁବ ତରକାରୀ, ତାହେଲେ ଆପଣମାନେ ଗରମ ପାଣି ଦେଇକି ଏଠି ଆଡ଼ଜଷ୍ଟ କରିପାରିବେ। କମ୍ ତେଲ ମସଲାରେ ବନିଛି ଆଉ ଟେଷ୍ଟି ବି ବହୁତ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତରକାରୀକୁ ରଖିବା ସାଇଡ଼୍ରେ। ଯିବା ମାଣ୍ଡିଆ ଚକୁଳି ବନେଇବା ପ୍ରୋସେସ୍କୁ। ମାଣ୍ଡିଆ ଚକୁଳି ବନେଇବା ପାଇଁ ଏଠି ମେଜରିଂ କପ୍ରେ ମାପିକି ନେଇଛି ଗୋଟେ କପ୍ ବିରି ଡାଲି, ଯେଉଁଟାକି ଚୋପା ଛଡ଼ା ଅଛି। ଆପଣମାନେ ଚୋପା ଲଗା ବିରି ଡାଲି ବି ନେଇପାରିବେ। ଗୋଟେ କପ୍ ମାନେ ଏଇଟା 200 ଗ୍ରାମର ବିରି ଡାଲି ଅଛି। ଆପଣମାନେ ଯେକୌଣସି ଗୋଟେ ଜାଗା ସାଇଡ଼୍ କରନ୍ତୁ, ଯେଉଁଥିରେ କି ବିରି ଡାଲି ମାପିକି ନେବେ ଆଉ ସେଇ ସେମ୍ ଜାଗାରେ ମାଣ୍ଡିଆକୁ ମାପିକି ନେବେ। ଯଦି ମେଜରମେଣ୍ଟ ଠିକ୍ ରହିଲା, ତାହେଲେ ପିଠା ପରଫେକ୍ଟ ବନିବ। ବିରି ଡାଲିକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଏଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ମେଥି ଦାନା। ମେଥି ଦାନା ଦେଲେ ଚକୁଳିରେ ବଢ଼ିଆ ବାସ୍ନା ଆସିବ, ତା ସହିତ ବ୍ୟାଟର ବଢ଼ିଆ ଭାବରେ ଫର୍ମେଣ୍ଟ ହେବ। ଏବେ ଆମେ ବିରି ଡାଲିରେ ପାଣି ଦେଇଦେବା। ଆକୁ କଭର କରିକି 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ତ ଏଇଠି 4ରୁ 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ବିରି ଡାଲି ବଢ଼ିଆ ଭାବରେ ବତୁରି ଯାଇଛି। ଯେତେ ଭଲ ଭାବରେ ବତୁରିବ ନା, ଆମର ଯେଉଁ ବିରି ଡାଲିଟା ବଢ଼ିଆ ସେ ବାଟି ହେବ। ବିରି ଡାଲିକୁ ପୁଣି ଥରେ ଧୋଇ ନେବା ଆଉ ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ବିରି ଡାଲି ଦେବା ଆଉ ଯେତିକି ବାଟିବା ପାଇଁ ପାଣି ଦରକାର ହେଉଛି ବା ସେତିକି ପାଣି ଦେଇକି ଆକୁ ଆମେ ଚିକ୍କଣ କରିକି ବାଟିକି ନେଇ ଆସିବା। ଆଉ ବିରି ଡାଲିକୁ ବାଟିକି ଆଣିକି ଗୋଟେ ବଡ଼ ଜାଗାରେ ରଖିବା। ଆଉ ଦେଖିପାରୁଥିବେ କେତେ ଚିକ୍କଣ କରିକି ମୁଁ ବାଟିଛି। ଏବେ ଆମେ ଏ ବିରି ବଟାରେ ଦେଇଦେବା ମାଣ୍ଡିଆ ଚୁନା। ମାର୍କେଟରେ ମିଳୁଥିବା ମାଣ୍ଡିଆ ଚୁନା ଏଠି ମୁଁ ନେଇଛି। ଯେଉଁ ମେଜରିଂ କପ୍ରେ ମୁଁ ମାପିକି ବିରି ଡାଲି ନେଇଥିଲି ଗୋଟେ କପ୍, ସେଇ ସେମ୍ ମେଜରିଂ କପ୍ରେ ମାପିକି 3 କପ୍ ନେବି ମାଣ୍ଡିଆ ଚୁନା। ଯେତିକି ବିରି ଡାଲି, ତାର 3 ଗୁଣା ଆମେ ନେବା ମାଣ୍ଡିଆ ଚୁନା। ତ ଗୋଟେ କପ୍ ମାଣ୍ଡିଆ ଚୁନା ହେଉଛି 150 ଗ୍ରାମର ହେବ। ତ 3 କପ୍ ନେଇଛି, ଯେଉଁଟାକି 450 ଗ୍ରାମର ଅଛି। 200 ଗ୍ରାମ ବିରି ପାଇଁ 450 ଗ୍ରାମର ଏଠି ମୁଁ ମାଣ୍ଡିଆ ଚୁନା ନେଇଛି। ଏବେ ଆମେ ମାଣ୍ଡିଆ ଚୁନାକୁ ଦେଇ ସାରିଲା ପରେ ବିରି ସହିତ ମାଣ୍ଡିଆ ଚୁନାକୁ ଗୋଟିଏ ଡାଇରେକ୍ସନରେ ବଢ଼ିଆ ଭାବରେ ମିକ୍ସ କରିନେବା, ଯେମିତିକି ବିଲକୁଲ ବି ସେଥିରେ ଲମ୍ପସ୍ ନ ରହିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଗୋଳେଇବା। ବେଶୀ ପାଣି ଏକାଥରେ ଦେଇଦେବିନି। ଆମେ ଯେମିତି ଇଡଲି ବ୍ୟାଟର କରୁଛେ ନା, ବା ସେଇଭଳିଆ କନସିଷ୍ଟେନ୍ସି ଏଠି ରଖିବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଚାମଚରେ ବା ହାତରେ ଆକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଧ୍ୟାନ ରଖିବେ, ଆଣକୁ ବା ବ୍ୟାଟରକୁ ଅତ୍ୟଧିକ ପାଣିଆ କରିବେନି। ତ ଏଇଠି 3ରୁ 4 ମିନିଟ୍ ମୁଁ ମିକ୍ସ କରି ନେଇଛି ବଢ଼ିଆ ଭାବରେ। ତ ଏଇଠି ଆଣର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ବହଳିଆ ହିଁ ରଖିଛି। ପ୍ରଥମରୁ ବେଶୀ ପାଣି ଦେବେନି। ଯେତେବେଳେ ପିଠା କରିବା ଆମେ, ଯଦି ସେତେବେଳେ ପାଣି ଦରକାର ହେବ, ପାଣି ଦେଇକି ଆମେ ମିକ୍ସ କରିକି ପିଠା କରିପାରିବା। ପିଠା ଆମର ଏକଦମ ନରମ ଜାଲିଦାର ବନିବା ପାଇଁ ଏବେ ଆମେ ଆଣକୁ କଭର କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିବା ବାହାରେ, ଫ୍ରିଜରେ ନୁହେଁ। ଯଦି ଶୀତଦିନେ ଏ ପିଠାକୁ ବନାଉଥିବେ, ତାହେଲେ 7ରୁ 8 ଘଣ୍ଟା ବା ରାତି ସାରା ଆକୁ ଛାଡ଼ିପାରିବେ। ଆଉ ଯଦି ଖରାଦିନେ ଏ ପିଠାକୁ ବନାଉଥିବେ, ତାହେଲେ 3-4 ଘଣ୍ଟାରେ ମଧ୍ୟ ଏ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇପାରିବ ବା ଫୁଲି ପାରିବ। ଯେହେତୁ ମୋତେ ଏଇ ଚକୁଳିକି ସକାଳୁ ବନେଇବାର ଥିଲା, ସେଥିପାଇଁ ମୁଁ ଆକୁ ରାତି ସାରା ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ପାଖାପାଖି 8 ଘଣ୍ଟା ହେଇଯାଇଛି। ଆଉ 8 ଘଣ୍ଟାରେ ଆମର ଯେଉଁ ଆଣଟା ବହୁତ ଭଲ ଭାବରେ ଫୁଲିଥିଲା ଆଉ ଡେକ୍ଚିରୁ ବାହାରକୁ ପୁରା ଓଭରଫ୍ଲୋ ହେଇକି ପଡ଼ିଥିଲା। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି, ଏକଦମ ଜାଲି ଆସିଛି, ଦେଖିକି ହିଁ ଜାଣିପାରୁଥିବେ। ଏଇଠି ଏମିତି ଯଦି ହେଲା ନା, ଆପଣଙ୍କ ବ୍ୟାଟର ଚକୁଳି ବଢ଼ିଆ ଭାବରେ ନରମ ବନିବ ଆଉ ଜାଲିଦାର ବନିବ। ଆପଣଙ୍କୁ ଯେତିକି ପିଠା କରିବାର ଥିବ, ସେତିକି ବ୍ୟାଟର ଗୋଟେ ଜାଗାକୁ କାଢ଼ିଦେବେ। ଆଉ ବଳକା ବ୍ୟାଟରକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କୁ ପିଠା ଖାଇବାକୁ ଇଚ୍ଛା ହେବ, ବାହାର କରିକି ଫ୍ରିଜରୁ ଆପଣମାନେ ପିଠା ବନେଇ ପାରିବେ। ଯେତିକି ଆଣରେ ଆମେ ପିଠା କରିବା, ସେତିକି ଆଣରେ ଆମେ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ତ ଯେହେତୁ ବ୍ୟାଟର ମୋଟା ଥିଲା, ପାଣି ଦେବାକୁ ପଡ଼ିବ। ଆଉ ଯେମିତି ଆମେ ନର୍ମାଲି ବିରି ଚାଉଳ ପିଠା କରୁଛେ ନା, ଚକୁଳି, ସେଇଭଳିଆ ଏଇଠି କନସିଷ୍ଟେନ୍ସି ରହିବ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ବଢ଼ିଆ ଭାବରେ ମିକ୍ସ କରି ନେବା। ତ ଲୁଣ ଦେଇକି ଗୋଳେଇ ସାରିଲା ପରେ ଏଇଠି ଆମର ଆଣର ଫାଇନାଲ କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଯେମିତିକି ମୁଁ କହିଥିଲି, ଚକୁଳି ପିଠା ପାଇଁ ଆମେ ଯେମିତି ବ୍ୟାଟର ବନଉଛେ ନା, ବାସ୍ ସେଇଭଳିଆ ହିଁ ଏଇଠି ଅଛି, ଏକଦମ ଫ୍ଲୋଇଂ କନସିଷ୍ଟେନ୍ସି। ଏଇଟା ହିଁ ପରଫେକ୍ଟ। ଏବେ ବ୍ୟାଟର ରେଡି। ଏବେ ପିଠା ବନେଇବା। ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ ଲୁହାର ତାୱା ନେଇଛି ଆଉ ତାୱାକୁ ଭଲ ଭାବରେ ଗରମ କରିଛି। ତାୱା ଗରମ ହେଇଗଲା ପରେ ହାଲକା ବ୍ରସରେ ଟିକେ ତେଲ ଲଗେଇ ନେଇଛି। ପ୍ରଥମରୁ ବେଶୀ ତେଲ ଦରକାର ନାହିଁ ଆଉ ତାୱାଟା ଭଲ ଭାବରେ ଗରମ ହେବା ଦରକାର। ଆଉ ଆମେ ଫୁଲ୍ ଗୋଟେ ଚାମଚ ଆମର ଆଣକୁ ଦେଇଦେବା ଆଉ ଅଳ୍ପ ଟିକେ ମୁଁ ସ୍ପ୍ରେଡ୍ କରିନେଇଛି। ଆପଣ ଚାହିଁଲେ ପତଳା ପତଳା କରିକି ମଧ୍ୟ ଚକୁଳି ବନେଇ ପାରିବେ। ଏବେ ଆମେ ଏହାକୁ କଭର କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ପିଠାର ଗୋଟେ ସାଇଡ୍ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 15ରୁ 20 ସେକେଣ୍ଡ ପରେ ମୁଁ ଏବେ ଲିଡ୍କୁ ବାହାର କରିନେଇଛି। ଦେଖିପାରୁଥିବେ କେତେ ଜାଲିଦାର ହେଇଛି ପିଠା ଆଉ ତା ସହିତ ଉପରଟା ପୁରା ଶୁଖିଲା ହେଇଯିବ, ଜାଣିବେ ଗୋଟେ ସାଇଡ୍ ପିଠା ଏଇଠି ହେଇଯାଇଛି। ଆଉ ଚାହିଁଲେ ଆପଣମାନେ ହାଲକା ଟିକେ ତେଲ ପିଠାର ଚାରି ସାଇଡ୍ରେ ଦେଇପାରିବେ। ଆଉ ପିଠାକୁ ଏବେ ଓଲଟେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏବେ ପୁଣି ଥରେ କଭର କରିକି ଆଉ 10ରୁ 15 ସେକେଣ୍ଡ ପାଇଁ ଛାଡ଼ିବା ସିଝିବା ପାଇଁ। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ ପିଠା ସିଝିଲା ପରେ ଏଇଠି ଆମର ମାଣ୍ଡିଆ ଚକୁଳି ଏକଦମ ରେଡ଼ି। ପିଠା କେତେ ବଢ଼ିଆ ଭାବରେ ଫୁଲିଛି, ଜାଲିଦାର ହେଇଛି ଆଉ ଏକଦମ ନରମ ବି ବନିଥିଲା ଆଉ ସ୍ୱାଦିଷ୍ଟ ତ ବହୁତ ଲାଗୁଥିଲା। ନିଶ୍ଚୟ ଆପଣମାନେ ନିତିଦିନିଆ ଖାଦ୍ୟରେ ମାଣ୍ଡିଆକୁ ସାମିଲ କରନ୍ତୁ ଆଉ ମାଣ୍ଡିଆ ଚକୁଳିକୁ ସବୁବେଳେ ଗରମା ଗରମ ଖାଆନ୍ତୁ। ଏଇ ଉପାୟରେ ମାଣ୍ଡିଆ ଚକୁଳି ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।